ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଦାଦନ ଅଞ୍ଚଳ ଭାବେ ପରିଗଣିତ ହୋଇଥିଲା ବେଳେ ବର୍ତ୍ତମାନ ଦାଦନ ଋତୁ କିଛିଦିନ ପରେ ଆରମ୍ଭ ହେବ। ନୂଆଖାଇ ପୂର୍ବରୁ ଦାଦନ ଶ୍ରମିକମାନଙ୍କୁ ସରଦାରମାନେ ବଇନା ଦେଇଥିବାରୁ ଏବେ ଶ୍ରମିକ ଚାଲାଣ ଆରମ୍ଭ ହେଲାଣି। ଦାଦନ ଋତୁ ଆରମ୍ଭରୁ ବେଲପଡ଼ା ପୋଲିସ ଖବର ପାଇ ଡୁଙ୍ଗୁରୀଗୁଡ଼ାରୁ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଭାବେ ବେଙ୍ଗାଲୁରୁକୁ ଚାଲାଣ ବେଳେ ଡୁଙ୍ଗୁରୀଗୁଡ଼ାର 20 ଜଣ ଶ୍ରମିକଙ୍କୁ ବେଲପଡ଼ା ପୋଲିସ ଉଦ୍ଧାର କରିଛି ଓ ଜଣେ ରତନ ବାଗ ନାମକ ଜଣେ ଦଲାରକୁ ଗିରଫ କରିଛି। ଉଦ୍ଧାର ଶ୍ରମିକମାନଙ୍କ ମଧ୍ୟରେ 6 ଜଣ ଶିଶୁ ଥିବାବେଳେ 14 ଜଣ ମହିଳା ଓ ପୁରୁଷ ଅଛନ୍ତି। ଉଦ୍ଧାର ଶ୍ରମିକମାନଙ୍କୁ ନିଜ ନିଜ ଗାଁକୁ ପୋଲିସ ପଠାଇ ଦେଇଛି ଓ ଦଲାଲ ବିରୋଧରେ ଥାନାରେ ଏକ ମାମଲା ରୁଜୁ କରି ଦଲାଲ ରତନ ବାଗକୁ ଆଜି ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର। ବେଙ୍ଗଲୋର ଯାଇଥିଲି ତ କିଏ ନେଇକିରି ଯାଉଥିଲା ତମକୁ ନେଇକରି ଯାଉଥିଲା ଏଇଟା ରତ୍ନାକର ବସ୍ ତ ଯାଇଥିଲି ତ କେନ୍ କେ କଣ୍ଟାମାଞ୍ଜିରୁ ବେଙ୍ଗଲୋର ଯାଇଥିଲି କାଁ ଥି ଟ୍ରେନ୍ ଥି ଟ୍ରେନ୍ରେ ଆଜି ଖବର ମିଳିଲା ଡୁଙ୍ଗୁରୀଗୁଡ଼ା ଜଙ୍ଗଲ ପାଖରେ 20 ଜଣ ଲେବର ବେଙ୍ଗଲୋର ଯାଉଛନ୍ ବୋଲି ସେ ସଂକ୍ରାନ୍ତରେ ଆମେ ଟିମ୍ ପଠାଗଲା ଆଉ 20 ଜଣଙ୍କୁ ରେସ୍କ୍ୟୁ କରାହେଇଛି। 14 ଆଡଲ୍ଟ ଅଛନ୍, 6 ଛୁଆ ଅଛନ୍। ଆଉ ସେ ସଂକ୍ରାନ୍ତରେ ଆମେ ଡୁଙ୍ଗୁରୀଗୁଡ଼ାର ରତ୍ନା ବାଗ ଯିଏ ନେଉଥିଲା ବିନା ଲାଇସେନ୍ସରେ ବିନା କାଗଜପତ୍ରରେ ତାକେ ଆରେଷ୍ଟ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ନେଇକରି ଘରେ ଛାଡ଼ି ଦିଆଯିବ। ଏଇଟା ଡୁଙ୍ଗୁରୀଗୁଡ଼ାରୁ ସେମାନେ ବେଙ୍ଗଲୋର ଯିବାର ଯୋଜନା ଥିଲା।